ନମସ୍କାର, ମୁଁ ରତ୍ନମଞ୍ଜରୀ, ଧରିତ୍ରୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତମ। ମୁଁ ଆଜି ଏକ ସୁନ୍ଦର ଜାତୀୟ ପୁଷ୍ପ ବିଷୟରେ କହିବି। ଓଡ଼ିଆରେ ଏହାକୁ ପଦ୍ମ କହୁଥିଲା ବେଳେ ଇଂରାଜୀରେ ଲୋଟସ୍, ହିନ୍ଦୀରେ କମଳ, ସଂସ୍କୃତରେ ଅରବିନ୍ଦ, ପଙ୍କଜ, ରାଜୀବ, ଜଳଦ ଆଦି କହିଥାନ୍ତି। ଏହି ପଦ୍ମ ଫୁଲଟି ପ୍ରକାର ଭେଦରେ ତିନି ପ୍ରକାରର, ଶୁକ୍ଳ, ରକ୍ତ ଓ ନୀଳପଦ୍ମ। ଏହି ଧରିତ୍ରୀ ମାତାର ପୋଖରୀ ଗାଡ଼ିଆମାନଙ୍କର ସୌନ୍ଦର୍ଯ୍ୟ ବଢ଼ାଇଥାଏ ଏହି ପଦ୍ମ ଫୁଲ। କେବଳ ଯେ ପଦ୍ମ ଫୁଲ ସୌନ୍ଦର୍ଯ୍ୟ ବଢ଼ାଇଥାଏ ତା ନୁହେଁ, ଏହା ବହୁ ଗୁଣର ଅଧିକାରୀ। ପଦ୍ମ ଫୁଲର ସମସ୍ତ ଅଂଶକୁ ସେବନ କରାଯାଇପାରେ। ଏହାର ମୂଳ, ନାଡ଼, କେଶର ସମସ୍ତ ଥଣ୍ଡାକାରକ। ପଦ୍ମ ଫୁଲ ଦେଶର ଜାତୀୟ ଫୁଲ। କର୍ମ କର, ଫଳକୁ ଅପେକ୍ଷା କର ନାହିଁ, ନୀତି ପଦ୍ମ ଆମକୁ ଶିକ୍ଷା ଦେଇଥାଏ। ପଦ୍ମ ପଙ୍କରୁ ଜାତ ହୋଇଥାଏ, ମାତ୍ର ତା ଦେହରେ ପଙ୍କ ବା ପାଣି ଲାଗେ ନାହିଁ। ବିଷ୍ଣୁଙ୍କ ନାଭିରୁ ପଦ୍ମର ଜନ୍ମ। ମା ଲକ୍ଷ୍ମୀ ପଦ୍ମ ଆସନରେ ବସନ୍ତି, ଏହା ଆମର ଧାର୍ମିକ ମତ। ସମସ୍ତ ଦେବାଦେବୀଙ୍କର ଏହା ପ୍ରିୟ ପୁଷ୍ପ। କାଠ ବ୍ରଣ ଭଳି ଦେଖାଯାଉଥିବା ପଦ୍ମକଣ୍ଟା ଘା ଦେହରେ ହେଲେ ପଦ୍ମପତ୍ରରେ ଅରୁଆ ଚାଉଳର ଭାତ 20 ବା 21 ଦିନ ଖାଇଲେ ଏହି ରୋଗ ଭଲ ହୋଇଥାଏ। ଶୂଳ ଝାଡ଼ା ହେଲେ ପଦ୍ମମୂଳକୁ ଭାଜି ଖାଇଲେ ଶୂଳ ଝାଡ଼ା ବନ୍ଦ ହୋଇଥାଏ। ଅତ୍ୟଧିକ ଶରୀର ଜଳାପୋଡ଼ା କଲେ ପଦ୍ମର ପାଖୁଡ଼ାକୁ ଚନ୍ଦନରେ ବାଟି ଲେପନ ଦେଲେ ଶରୀର ଆରାମ ଲାଗିଥାଏ। ସମସ୍ତ ପ୍ରକାର ଗୁଣରେ ଭରପୁର ଏହି ପଦ୍ମ ଫୁଲ। ଭାରତର ସମସ୍ତ ଜାଗାରେ ଏହା ଦେଖାଯାଇଥାଏ। ବିଶେଷ କରି ଓଡ଼ିଶାର ଗାଡ଼ିଆ ଓ ପୋଖରୀରେ ପଦ୍ମ ଫୁଲ ଭରପୁର ରହିଅଛି। ନମସ୍କାର, ପୁଣି ଥରେ ଏକ ନୂଆ ଗଛକୁ ନେଇ ଆସିବି। ନମସ୍କାର।